ओं नमो भगवते वासुदेवाय। तृतीय स्कंध नवम अध्याय। नवमे इच्छे लोक सृष्टि स्तुति करिले परमेष्टि। ब्रह्मा उवाच भो नाथ तोर गति मुहि जानिली बहु काल ध्यायी। जे जीव तोर मायावर्ती काहू जानिब तोर गति। दृश्य अदृश्य तोर भाव एघेनी तोते के जानिब। मायार परे तोर बास नित्य निरंजन प्रकाश। तो गति तू ही परिमाणु तो बिना आन नाही जेणु। सदनुग्रहे बनमाळी तू नाथ माया संगे मिली। तोर ए रूप नारायण सत अवतार कारण। तो नाभि कमळु मुजात स्वभावे अविकार तत्व। तो रूप देखिली लोचने ए लाभु लाभ नाही अन्ये। आनंद रूप तो शरीर अविद्ध तेज रूप तोर। तू विश्व सृष्टि मूल एक तो तहु प्रकाश अनेक। भूत इंद्रिय आत्मा तो तुही तो पादे आश्रय कली मुहि। तुझे संसार आदि मूल तो रूप भुवन मंगल। धारणा ध्याने मन देई प्राणी तरंती जाहा ध्यायी। तो अनुभवे भवतम हरई पुरुष उत्तम। श्री वासुदेव नमस्तुते मन वचन ज्ञान मते। जे तोते अनादर करे नरक मार्गे से संचरे। अनित्य संगे तार बास तो भावे हंती से निराश। तो पाद पद्म गंध जार आघ्राण करे नासा द्वार। श्रुति जुगले नाम शुणी जे अबा जिह्वा अग्रे गुणी। परम भक्ति जोग बळे जे नमे तो पाद कमळे। ता हृद पद्म मध्ये थाऊ केबे हे किणी कि न जाऊ। ए भव भय धन मोह सुहृद शोक बंधु स्नेह। संतति जाया जाति कूल ए सर्व आपदर मूल। जाबत तो पाद कोमळे जे प्राणी न रहे निश्चले। जे काहि ए भय तरिब जेबे न जाने तोर भाव। ए भव भय तेबे नासे तो संगी संगे जेबे मिसे। ता छाड़ी इंद्रिय लालसे क्षणिक सुख लेस आसे। यत्न करंती अविरते तो माया तरिबे के मन्ते। क्षुधा पिपासा मार्गे भ्रमी आशा बंधने पथ श्रमी। शीत तपति बात वृष्टि एणे भ्रमंती प्राणी फुटी। दुर्जय कामाम नल देहे केबे हे तो पादे न रहे। ए दुख देखी मोर मन भये कंपई भगवान। जाबत ए माया गहने मन कल्पई भिन्ने भिन्ने। इंद्रिय अर्थे नित्य जड़े घर संकट दुखे पड़े। ताबत संसार न टूटे संचरी पुणी पुणी फूटे। ए लोक व्यर्थ क्रिया अर्थे पुणी भ्रमंती सृष्टि पथे। दुख समुद्रे पुणी भासे यत्न न करे सुख लेसे। दिवसे नाना आशा करी सर्व विषय चित्ते भरी। रात्रे निद्रित होई जीवे स्वप्ने कल्पित नाना भावे। भ्रमई मुनिकर मन तो माया बळे भगवान। एनु तो प्रसंगे विमुख
ଇହ ସଂସାରେ ଲଭେ ଦୁଃଖ, ଶ୍ରବଣ ତ ନାମ ଯାହାର, ତୁ ପୁଣି ତାହାର ଗୋଚର। ତ ଭକ୍ତି ଭାବେ ଯେ ଭାବିତ, ତା ହୃଦ ପଦ୍ମେ ତୁ ଉଦିତ। ସକଳ ଜୀବେ ତୋ ବିହାର, ତୁ ପୁଣି ତତେ ଅଗୋଚର। ଯେ ଯେଉଁ ରୂପେ ତତେ ଭାବେ, ତ ଅନୁଗ୍ରହେ ସୁଖ ଲଭେ। ନାନା ପ୍ରକାରେ ଉପଚାରେ, ତ ଆରାଧନା ଯେବା କରେ। ତୁ ତେଣେ ତେଡ଼େ ବସ ନହୁଁ, ନିଷ୍କାମେ ଯେଡ଼େ ତୋଷ ହେଉ। ଯେ ସର୍ବଭୂତେ ଦୟା ଚିନ୍ତି, ତା ସମତ୍ରିଦ ସେ ନୁହନ୍ତି। ସର୍ବସ୍ୱ ହୃଦ ଅନ୍ତରାତ୍ମା, ଯେ ଲକ୍ଷି ପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ, ଦଣ୍ଡେ ହେନ ରହେ ନିଶ୍ଚଳେ। ଆରାଧି ନାନା ତପୋବ୍ରତେ, ସେ କ୍ରିୟା ଫଳ ଦେଇ ତତେ। ବେଗେ ହୁଅନ୍ତି ଭବୁ ପାର, ନହିଲେ ଭ୍ରମନ୍ତି ସଂସାର। ତୋର ସ୍ୱରୂପ ନିତ୍ୟ ଚିନ୍ତି, ଏ ମୋହ ଭେଦୁ ନିସ୍ତରନ୍ତି। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, ତୋ ମାୟା ଲୀଳାରୁ ପ୍ରକାଶ। ଏମନ୍ତ ମହିମା ତୋହର, ଭୋ ଦେବ ତତେ ନମସ୍କାର। ତୋ ଅବତାର ଗୁଣ କର୍ମ, ସେ ଅନୁରୂପେ ଯେବା ନାମ। ମରଣେ ଗୁଣନ୍ତି ଯେ ମୁଖେ, ବେଗେ ତରନ୍ତି ମହାସୁଖେ। ଅନେକ ଜନ୍ମ ପାପ ଭ୍ରାନ୍ତି, ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ, ସୁଖେ ପଶନ୍ତି ମୋକ୍ଷ ପଦେ। ଏମନ୍ତ ପ୍ରଭୁ ପାଦମୂଳେ, ଶରଣ ପଶିଲି ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ, ଉଦ୍ଭବ ସ୍ଥିତି ଅନ୍ତ ମୂଳ। ଭୁବନ ଦ୍ରୁମ ତୋ ମହିମା, କେ ଜାଣିପାରେ ଅନ୍ତ ସୀମା। ମୁଁ ଆଦି ଭବ ବିଷ୍ଣୁ ତିନି, ଡାଳ ସ୍ୱରୂପେ ଯହିଁ ମାନି। ମରିଚି ମନୁ ଆଦି ଯେତେ, ଏ ସର୍ବେ ଶାଖା ଅପ୍ରମିତେ। ଏମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର। ଏ ଜୀବଲୋକ ଅବିରତ, ବିକର୍ମ ମାର୍ଗେ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ, ନ କରେ ତୋହର ଅର୍ଚ୍ଚନ। ପ୍ରମତ୍ତ ନାନା ଫଳ ଲୋଭେ, ତୋହର ଭଜନ ପ୍ରସ୍ତାବେ। ତାର ଜୀବନ ଆଶା ତୁହି, କ୍ଷଣକେ ଛେଦୁ କାଳ ହୋଇ। ଏମନ୍ତ ପ୍ରଭୁ ପାଦଗତେ, ମୋ ନମସ୍କାର ଅବିରତେ। ଭୋ ନାଥ ଜୀବନ ମୋହର, ବେନି ପ୍ରାରବ୍ଧ ଅଧିକାର। ସକଳ ଲୋକ ନମସ୍କୃତ, ସପ୍ତମଣ୍ଡଳ ପରେ ସ୍ଥିତ। ଅନେକ ତପେ ଅଧିକାରୀ, ତ କାଳ ରୂପେ ତେବେ ଡରି। ତୁ ଅଧିଯଜ୍ଞ ଦାମୋଦର, ତୋ ପାଦେ ମୋର ନମସ୍କାର। ପଶୁ ମନୁଷ୍ୟ ଦେବ ଦେହେ, ସମ୍ଭବି ତୁ ଲୋକ ସଂଗ୍ରହେ। ଇଚ୍ଛାରେ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ଅବିଦ୍ୟା ନିଦ୍ରାର କାରଣ, ତୁ ନୋହୁ ତାହାର ଅଧୀନ। ତଥାପି ନିଦ୍ରା ଗଲା ପରି, ଲୋକ ସଂସାର ପେଟେ ଭରି। ଜୀବଙ୍କୁ ଦେବାକୁ ବିଶ୍ରାମ, ପ୍ରଳୟ ଜଳେ ତୋ ଶୟନ। ତ୍ରିଲୋକ ଉପକାର ସଧେ, ମୋ ଜନ୍ମ ତୋର ନାଭି ପଦ୍ମେ। ଏ ଯୋଗ ନିଦ୍ରା ଅବସାନ, ବିକାଶ ନଳିନ ନୟନ। ଜୟ ତୁ ପ୍ରଭୁ ଭଗବାନ, ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି, ମୁଁ ଏ ସଂସାରେ ଅଧିକାରୀ। ଯେ ଜ୍ଞାନ ଐଶ୍ୱର୍ଯ୍ୟ ବଳୁ, ତୁହି ସଂସାର ସୃଜି ପାଳୁ। ସେ ଜ୍ଞାନ ଦିଅ ଅନୁଗ୍ରହେ, ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋ ନାଥ ପ୍ରପନ୍ନ ବରଦ, ତୁ ଆତ୍ମଶକ୍ତିରେ ବିନୋଦ।
ଗୁଣ ଗୃହୀତ ଅବତାରେ, ଯେ ଅବା କରୁ ତୁ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ, ଯେ ଅବା ହୋଇବ ଯେ ମନ୍ତେ। ସର୍ଜୀବି ଆତ୍ମା ଯୋଗ ବଳେ, ମୋ ଚିତ୍ତ ଯେ ମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୋଏ, ଭନାଥ କର ଏ ଉପାଏ। ଦୁର୍ଗମ ଏ ପ୍ରଳୟ ଜଳେ, ମୁଁ ଜାତ ତୋ ନାଭି କମଳେ। ଅନନ୍ତ ଶକ୍ତି ତୁ ବୋଲାଉ, ବିଜ୍ଞାନ ଶକ୍ତି ତୋର ତହୁଁ। ଲୋଭୀ ସର୍ଜୀବି ଏ ସୟଳ, ଭନାଥ ଏ ମନ୍ତ ତୁ କର। ସର୍ଜୁ ବିଚିତ୍ର ବିଶ୍ୱରୂପ, ମୋ ବ୍ରହ୍ମ ତେଜ ନହୁ ଲୋପ। ଅଶେଷ କରୁଣା ସାଗର, ଭନାଥ ମହିମା ତୋହର। ରଙ୍ଗ ଅଧରେ ମନ୍ଦହାସ, ଦେଖାଇ ମୋର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ, ମୁଁ ଯେଣୁ ଅଛି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ, ମୁଁ ହିଁ ଭାଳଇ ଅବିରତେ। ତୁ ଉଠି ମଧୁର ବଚନେ, ଚିନ୍ତା ନିବାର ମୋର ମନେ। ମୈତ୍ରେୟ ଉବାଚ ଏମନ୍ତେ ସମ୍ଭ୍ରମ ବଚନେ, ତପ ସମାଧି ଯୋଗ ଧ୍ୟାନେ। ନିର୍ମଳ ଦିବ୍ୟ ଅନୁଭବେ, ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରି ସ୍ତୁତି, ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି, ସେ ପଦ୍ମ ମଧ୍ୟେ ହେଲୁ ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି, ଦୟା ସାଗର ଚକ୍ରପାଣି। ବିଷାଦ ଚିତ୍ତେ ସେ ଭାଳଇ, ପ୍ରଳୟ ଜଳ ମଧ୍ୟେ ଥାଇ। ଲୋକ ସଂସ୍ଥାନ ଚିନ୍ତା କରି, ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ, କୋମଳ ଗଭୀର ବଚନ। ବ୍ରହ୍ମାର ଖେଦ ମୋହ ହରି, କହନ୍ତି ପ୍ରଭୁ ଦଇତ୍ୟାରି। ଶ୍ରୀ ଭଗବାନ ଉବାଚ ହେ ବେଦ ଗର୍ଭ ବ୍ରହ୍ମା ଦେଖ, ବେଗେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା, ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା, ମୋ ବିଦ୍ୟା ବଳ ତୋ ଭରସା। ଏ ତପ ବିଦ୍ୟା ବେନି ବଳେ, ସୃଷ୍ଟି ତୁ କର ମହାଜଳେ। ସମାଧି ଯୋଗେ ଭକ୍ତି କର, ଏ ଯେତେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ବେଦବର, ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ, ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ, ସ୍ୱରାଜ୍ୟର ହୋଇ ନିଶ୍ଚିନ୍ତେ। କର୍ମ ବିସ୍ତାରେ ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେ ମନ୍ତେ। ମୋ ଅନୁଗ୍ରହେ ତୋର ମନ, କେବେହେଁ ନୋହିବଟି ଛନ୍ନ। ତୁ ଯେବେ ମୋର ଦେହେ ମନ, ଦେଇ ସର୍ଜିବୁ ପ୍ରଜାଜନ। ଏ ରଜଗୁଣେ ଯେତେ ଭାବ, କେବେହେଁ ତୋତେ ନ ଲାଗିବ। ପ୍ରାଣୀଙ୍କି ଦୁର୍ଲଭ ଯୁକତେ, ତୁ ଯେ ଜାଣିଲୁ ଏବେ ମୋତେ। ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ, କେହେଜି ସମ୍ପାଦିବ ମୋତେ। ତୁ ଯେ ସଂଶୟ ଚିତ୍ତେ ବହି, କମଳ ନାଳ ମଧ୍ୟେ ଯାଇ। ପ୍ରାଣୀଙ୍କି ଦୁର୍ଲଭ ଯୁକତେ, ତୁ ଯେ ଜାଣିଲୁ ଏବେ ମୋତେ। ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ, କେହଜି ସମ୍ପାଦିବ ମୋତେ। ତୁ ଯେ ସଂଶୟ ଚିତ୍ତେ ବହି, କମଳ ନାଳ ମଧ୍ୟେ ଯାଇ। ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ଚିତ୍ତେ, ବାହାରେ ଦେଖାଇଲି ତୋତେ। ତୁ ଯେବେ କଲୁ ମୋତେ ସ୍ତୁତି, କହଇ ଶୁଣ ବେଦପତି। ଯେ ତପ ନିଷ୍ଠା ତୋର ଦେହେ,
ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତ ହୋଇଲି ମୁଁ ତତେ, କଲ୍ୟାଣ ଲଭ ତୁ ଜଗତେ। ଲୋକମଙ୍ଗଳ ଅର୍ଥେ ତୋର, ମହିମା ବର୍ଣ୍ଣିଲୁ ମୋହର। ଏ ସ୍ତୋତ୍ରେ ମତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ, ଜ୍ଞାନ ବୈରାଗ୍ୟ ଇଷ୍ଟାପୂର୍ତ୍ତେ। ମୋର ନିଶ୍ଚଳ ପ୍ରୀତି ଭାବ, ଏ ସର୍ବ କର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର, ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭୋଜେ, ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟେ ସୃଷ୍ଟି କର। ସକଳ ବେଦ ଭାବେ କରି, ମୋହର ଭାବ ହୃଦେ ଧରି। ଯେ ପ୍ରାଣୀ ମୋର ଦେହେ ଥିଲେ, ପ୍ରଳୟ ଜଳେ ନାଶ କାଳେ। ତାହାଙ୍କୁ କର୍ମର ଆୟତ୍ତେ, ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ଆଗେ କହି, ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମୋऽଧ୍ୟାୟः।